ସିଏ ସତରେ ସ୍ୱୟଂ ସାବିତ୍ରୀ। ଆଉ ସେ ସ୍ୱାମୀ ଯିଏ ସ୍ତ୍ରୀକୁ ସମ୍ମାନ ଜଣାଏ, ସ୍ତ୍ରୀକୁ ମର୍ଯ୍ୟାଦା ଦିଏ, ସେ ସ୍ୱାମୀକୁ ହିଁ ମୁଁ କହିବି ସିଏ ବାସ୍ତବ ସତ୍ୟବାନ। ଏ ସାଂସ୍କୃତିକ କାର୍ଯ୍ୟକ୍ରମ, ଏ ଆଲୋଚନାର ଭବ୍ୟ ପରିସରକୁ ମୁଁ ଡକ୍ଟର ପ୍ରଦୀପ କୁମାର ମହାନ୍ତି, ଅବସରପ୍ରାପ୍ତ ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜ୍ଞାପନ କରୁଛି। ଓଡ଼ିଶାର ପୁରପଲ୍ଲୀରେ ଖ୍ୟାତ ଆମର ଜ୍ଞାନଗୁରୁ ଭାବରେ ପରିଚିତ ପଣ୍ଡିତ ଶ୍ରୀଯୁକ୍ତ ଜିତୁ ଦାସ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଆମମାନଙ୍କୁ ମୋହିତ କରିଛନ୍ତି, ବିମୋହିତ କରିଛନ୍ତି ଏବଂ ପରିତୃପ୍ତ କରିଛନ୍ତି। ଏ ପରିସରରେ ଆମେ ଆଲୋଚନା କରିବା ଓଡ଼ିଶାର ସଂସ୍କୃତି ପରମ୍ପରା ସହିତ ସାବିତ୍ରୀ ବ୍ରତର ସେ ସମ୍ପର୍କ ଭିତରେ। ଆସନ୍ତୁ ଆମେ ଜାଣିବା ପଣ୍ଡିତଜୀ ଜିତୁ ଦାସଙ୍କ ପାଖରୁ। ପଣ୍ଡିତଜୀ, ଆଜି ଆମେ ଆପଣଙ୍କୁ ପାଇଛୁ। ଆପଣ ହେଉଛନ୍ତି ବର୍ତ୍ତମାନ ଓଡ଼ିଶାର ଏକ ଜବରଦସ୍ତ ସ୍ୱର। ଆପଣଙ୍କ ଆଶୀର୍ବାଦ। ସମସ୍ତଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ଏ ସାବିତ୍ରୀ ବ୍ରତ ପାଳନ କରିବା ପଛରେ କ'ଣ ଆଧ୍ୟାତ୍ମିକତା ରହିଛି ଏବଂ ପୁରାତନ ଯୁଗରେ ଲୋକମାନେ, ନାରୀମାନେ ବିଶେଷ କରି କ'ଣ ପାଇଁ ଏ ବ୍ରତ ପାଳନ କରିବେ? ଆମେ ଜାଣିଛୁ, ଏ ବ୍ରତ ପାଳନ କରିବା ସମୟରେ ବିଭିନ୍ନ ବିଧିବିଧାନ ଅଛି। ଗୋଟେ କଳା ମାଳି ମଧ୍ୟ ଆମେ ଜାଣିଛୁ, ଆଉ ଲୋକ କିଣନ୍ତି, କାଠର ପାନିଆ କିଣନ୍ତି, ଛୋଟ ଦର୍ପଣ ବା ରିସି କିଣନ୍ତି। କିନ୍ତୁ ଏହା ପଛରେ ଆଧ୍ୟାତ୍ମିକ ମହତ୍ଵ କ'ଣ ରହେ, ସେ ବିଷୟରେ ଆପଣ ଟିକେ ଆମକୁ ଆଲୋକପାତ କରିବେ। ମୁଁ ପ୍ରଥମେ, ସର୍ବପ୍ରଥମେ ପ୍ରଦୀପ ଭାଇ, ଆପଣଙ୍କୁ ପ୍ରଣାମ କରୁଛି। ଆପଣ ମାନେ ଶିକ୍ଷାବିତ୍ ହିସାବରେ ଆମ ଅଞ୍ଚଳରେ ପ୍ରସିଦ୍ଧି ଲାଭ କରିଛନ୍ତି। ବହୁତ ଲୋକ ଆପଣଙ୍କୁ ପାଖରୁ ଶିକ୍ଷା ନେଇକି ଆପଣ ଛାତ୍ରମାନେ ବହୁତ ଉନ୍ନତି କରିଛନ୍ତି। ମୁଁ ପ୍ରଣାମ କରୁଛି ଯେ ଆପଣଙ୍କୁ ପାଖରେ ପାଇଛି, ଏଥିପାଇଁ ମୋତେ ଭଲ ଲାଗୁଛି, ଟିକେ ଆନନ୍ଦ ଲାଗୁଛି। ଆପଣଙ୍କର ଗୋଟିଏ କଥା ଆଜି ପ୍ରଶ୍ନ ହେଉଛି ଯେ ସାବିତ୍ରୀ ବ୍ରତ, ଆମ ମା ମାନେ, ଆମ ଓଡ଼ିଶାର ଘରେ ଘରେ ପରିଚିତ ମା ମାନେ ସମସ୍ତେ ସାବିତ୍ରୀ ବ୍ରତ କରନ୍ତି। ଆଉ ସାବିତ୍ରୀ ବ୍ରତ କଲେ ଆମେ ଏତିକି ଜାଣନ୍ତି, ଆମ ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହେଇଥାଏ, ସ୍ୱାମୀଙ୍କର ମଙ୍ଗଳ ହେଇଥାଏ। ଆଉ ସେଇଥିପାଇଁ ଏ ବ୍ରତ ଉଦ୍ଦିଷ୍ଟ। ଏବଂ ସାବିତ୍ରୀ ବ୍ରତ ଦିନ ସାଧାରଣତଃ ମା ମାନେ କିଛି ଖାଆନ୍ତିନି, ଉପବାସରେ ରହନ୍ତି। ସେଦିନ ଭଲ ଭାବରେ ବ୍ରତକୁ ପାଳନ କରନ୍ତି, ନୂଆ ବସ୍ତ୍ର ପରିଧାନ କରନ୍ତି, ଫଳ ଫଳ କିଛି ଖାଇ ସେଦିନ ତାଙ୍କ ଦିନଟିକୁ ସେ ନିର୍ବାପିତ କରନ୍ତି। ଏସବୁ ହୁଏ, କିନ୍ତୁ ତା ଭିତରେ କେତୋଟି କଥା ରହିଲା। ଆମେ ଯେତେବେଳେ ସାବିତ୍ରୀ ବ୍ରତ କରୁଛନ୍ତି, ପ୍ରଥମେ ଆମେ ବୁଝିବା ଦରକାର, ଆମେ ଯେତିକି ମା ମାନେ ଅଛନ୍ତି, ଆମେ ସେଦିନ ବ୍ରତଟା କାହିଁକି କରିବା? ବ୍ରତର ଅର୍ଥ ହେଉଛି ଆମେ ବ୍ରତ ପାଳନ କରୁଛନ୍ତି ମାନେ ଆମେ ଗୋଟେ ନିୟମ ରହିବା। ବ୍ରତର ଅର୍ଥ ହେଲା ନିୟମ ବା ନିଷ୍ଠା। ନିୟମଟା କ'ଣ ସେଦିନ? ସେଦିନ ନିୟମ ହେଉଛି ଆମେ ଉପବାସରେ ରହିବା। ଆର ବିଜ୍ଞାନ ସମ୍ମତ କାରଣ ହେଉଛି ଗୋଟେ ଗୋଟେ ଦିନ ଉପବାସରେ ରହିଲେ ଆମ ଦେହ ପାଇଁ, ଶରୀର ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ଦୂରେଇ ଯାଇଥାଏ, ଶରୀର ପାଇଁ ମଙ୍ଗଳ ହେଇଥାଏ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ସେଦିନ ସହଜରେ ହେଉଛି ଅମାବାସ୍ୟା ଏବଂ ସାବିତ୍ରୀ ବ୍ରତରେ ଲକ୍ଷ୍ମୀ ନାରାୟଣଙ୍କୁ ନେଇକି ପୂଜା କରାଯାଏ। ବ୍ରାହ୍ମଣ ଦେବତାମାନେ ଆସନ୍ତି। ବ୍ରାହ୍ମଣମାନଙ୍କୁ ଡାକି ସାବିତ୍ରୀ ବ୍ରତ ପୂଜା କରିବା ଉଚିତ, ଯେଉଁ ମା ମାନେ କରୁଛନ୍ତି। ସେଦିନ ବ୍ରାହ୍ମଣ ଦେବତାମାନେ ଆସନ୍ତି, ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତି। ଏବଂ ଗୋଟିଏ ଉପନିଷଦ ବହିରେ ଥରେ ମୁଁ ପଢ଼ିଥିଲି, ବ୍ରହ୍ମାଙ୍କ ସ୍ତ୍ରୀ ସାବିତ୍ରୀ ମଧ୍ୟ, ସିଏ ସାବିତ୍ରୀ କହିଥିଲେ ଯେ ଶିବ ପାର୍ବତୀଙ୍କର ପୂଜା ହେଉଛି ସବୁ ଜାଗାରେ, ଲକ୍ଷ୍ମୀ ନାରାୟଣଙ୍କର ପୂଜା ହେଉଛି ସବୁ ଜାଗାରେ, କିନ୍ତୁ ବ୍ରହ୍ମା, ଆପଣ ମୋ ସ୍ୱାମୀ, ମୁଁ ଆପଣଙ୍କ ସ୍ତ୍ରୀ, ମୋ ନାଁରେ କେଉଁଠି ପୂଜା ନାହିଁ। ବ୍ରହ୍ମା ସେବେ ତାଙ୍କୁ କହିଥିଲେ, ଏମିତି ଦିନ ଗୋଟିଏ ଆସିବ, ତମ ନାଁରେ ହିଁ ପୂଜା ହେବ। ତେଣୁକରି ସେଇ ଅନୁସାରେ ସାବିତ୍ରୀଙ୍କୁ ଯେଉଁ ଅଶ୍ୱପତି ରାଜାଙ୍କ ଝିଅ ସାବିତ୍ରୀ, ତାଙ୍କ ହିସାବରେ ତାଙ୍କ ନାଁ ହଉ, ଏମିତି କିଛି ହଉ, ସାବିତ୍ରୀ ବ୍ରତ ପାଳନ କରାଯାଏ, ମା ମାନେ ସବୁ ପାଳନ କରନ୍ତି, ସତ ଏ କଥା। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା, ଆମେ ସାବିତ୍ରୀ ବ୍ରତ ଦିନ ଯେତିକି ମା ମାନେ ବ୍ରତ ପାଳନ କରୁଛନ୍ତି, ବ୍ରତ ସହିତ ଆମେ ସେଦିନ ଅକ୍ରୋଧୀ ହେବା ଦରକାର। ମା ମାନେ ସେଦିନ କ୍ରୋଧବନ୍ତା ବା କ୍ରୋଧିତା ହେବା ଉଚିତ ନୁହଁ। ସେଦିନ ଛୁଆଙ୍କୁ ବାଡ଼ାବାଡ଼ି କରିବେନି, ଗାଳିମନ୍ଦ ଦେବେନି, ଅପଶବ୍ଦ କିଛି କହିବେନି। ଆଉ ବିଶେଷ ଭାବରେ ସ୍ୱାମୀଙ୍କ ମନ ସେଦିନ ସନ୍ତୁଷ୍ଟ ରହିବା ଦରକାର। ଏଇଟା ପ୍ରାୟ ଅଧିକାଂଶ ମା ମାନେ ସେଇଟାକୁ କରନ୍ତି ବି। ସେଦିନ ସେମାନେ ଅନ୍ୟ କେଉଁ ଦିନ ପଛେ ସ୍ୱାମୀ ସହିତ କଳି ତକରାଳ, ପାଟିତୁଣ୍ଡ ଟିକେ କରିଦେବେ, କିନ୍ତୁ ସାବିତ୍ରୀ ବ୍ରତ ଦିନ କେହି କିଛି କରନ୍ତିନି। ତେଣୁକରି ଆଉ କିନ୍ତୁ ମୋ ଚିନ୍ତାଧାରା ଅନୁସାରେ ଯଦି ଯେଉଁମାନେ, ମୁଁ କାହିଁ ଚିନ୍ତା କରେ ଯେ ସବୁଦିନ ସାବିତ୍ରୀ ବ୍ରତ ହଅନ୍ତା କି, ସବୁଦିନ ମା ମାନେ କେତେ ଆନନ୍ଦ ହୁଅନ୍ତେ, କେତେ ଭଲ ପାଆନ୍ତେ ସମସ୍ତେ। ଯାହା ହଉ, ଆଉ ପ୍ରଭୁଙ୍କ ଦୟାରୁ ବର୍ଷକରେ ତ ଗୋଟିଏ ଦିନ ସାବିତ୍ରୀ ବ୍ରତ। ଆଉ ହଁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସାବିତ୍ରୀ ବ୍ରତ ଦିନ ସାର୍ ଆପଣ ବ୍ରହ୍ମପୁର ପଟେ ଦେଖିଛନ୍ତି, ବ୍ରହ୍ମପୁର ପଟେ, ବ୍ରହ୍ମପୁର ପଟେ ହଉ, ଭୁବନେଶ୍ୱର ବି କିଛି ଅଞ୍ଚଳ, କଟକର କିଛି ଅଞ୍ଚଳ, ଏଇପଟ ଅଞ୍ଚଳ ମାନଙ୍କରେ ମୁଁ ନିଜେ ଦେଖିଛି କଳା ମାଳି ଗୋଟେ ପୂଜା କରାଯାଏ। ପଚାରୁଥିଲେ, ଆପଣ ପଚାରୁଥିଲେ ସେଇ କଥା ମୋତେ। କଳା ମାଳି ଗୋଟେ ପୂଜା କରାଯାଏ, କଳା ମାଳି। ଯେ କଳା ମାଳିଟି କାହିଁକି ପୂଜା କରାଯାଏ ଆଉ ସେଦିନ ପୂଜା କରିବାର ଅର୍ଥ କ'ଣ? କଳା ମାଳିଟି ଆମେ ଯେତେବେଳେ ସାବିତ୍ରୀ ଡାଲା ନେଇକି ଯିବା, ସେ ଡାଲାରେ ବି ସେ ଦୋକାନୀ ଭାଇ ଯିଏ ସେ କଳା ମାଳିଟିଏ ପକେଇଥିବ, ଗୋଟେ କାଠ ପାନିଆ ପକେଇଥିବ, କଳା ମାଳିଟିଏ ପକେଇ। ଯେ ସାବିତ୍ରୀ ବ୍ରତରେ ତ କଳା ରଙ୍ଗ ନିଷେଧ କରାଯାଇଛି, କିନ୍ତୁ କଳା ମାଳିଟା କାହିଁକି ରହୁଛି ତା ଭିତରେ? ମୁଁ କିଛି କିଛି ପଣ୍ଡିତମାନଙ୍କ ସହିତ ଏ ବାବଦରେ ଯୋଗାଯୋଗ କରିଥିଲି ଭାଇ। ଆପଣଙ୍କର ପଣ୍ଡିତ ଦିବାକର ମିଶ୍ର, ସିଏ ଗୋଟିଏ ନିର୍ଯାସ କହିଥିଲେ। ପଣ୍ଡିତ ପ୍ରମୋଦ କୁମାର ପଣ୍ଡା, ତାଙ୍କୁ ମଧ୍ୟ ଆଜି ଯୋଗାଯୋଗ କରିଥିଲି। ମୁଁ କହିଲି କାହିଁକି କଳାମାଳି ଆପଣମାନେ ରଖନ୍ତି? ଯେଉଁ ଶପଥ ମହାପାତ୍ର ଅଛନ୍ତି ଆମ ପ୍ରାର୍ଥନା ଟିଭିର, ତାଙ୍କୁ ବି ଫୋନ୍ କରିଥିଲି। ମୁଁ କହିଲି କଳାମାଳି, କହିଲା ହଁ। ଶପଥ ମହାପାତ୍ର କହିଲେ, କହିଲେ ହଁ, କଳାମାଳି ମଧ୍ୟ ଆମ ଘରେ, ଆମ ଘରଣୀ ମଧ୍ୟ କଳାମାଳି ଯେ କରନ୍ତି, ଯେ କାହିଁକି କରନ୍ତି? ଶପଥ ମହାପାତ୍ର ମଧ୍ୟ ତାଙ୍କ ନିର୍ଯାସ ଗୋଟିଏ ଦେଇଥିଲେ। ପୁରୀ ମଧ୍ୟ ଫୋନ୍ କରିଥିଲି। ସବୁ ନିର୍ଯାସ ମିଶାଇବା ପରେ ମୁଁ ଜାଣିଲି ଯେ କଳାମାଳିଟା କାହିଁକି ଦିଆଯାଏ। ତାର କାରଣ ନା ଏଠି ଯମଙ୍କ ସଂକ୍ରାନ୍ତରେ କଥା ରହୁଛି। ଯମଙ୍କର ରଙ୍ଗ ହେଉଛି କଳା। ଯମ ହେଉଛନ୍ତି ସୂର୍ଯ୍ୟଙ୍କର ସନ୍ତାନ। ଯମଙ୍କର ଭାଇ ହେଉଛନ୍ତି ଶନି। ଶନି ଯମ, ଗ୍ରହରାଜ ଶନିଶ୍ଚର ଏବଂ ଯମ, ଏ ଦୁଇ ଜଣ ହେଉଛନ୍ତି ଦି ଭାଇ। ତେଣୁକରି ଯମଙ୍କ, ଯେହେତୁ ଯମଙ୍କର ପୂଜା ହେଉଛି, ଯମଙ୍କର ରଙ୍ଗ କଳା, ସେ ହିସାବରେ କଳା। ଇଏ ହେଲା ପ୍ରଥମ ପ୍ରମାଣ। ଦ୍ୱିତୀୟ ଆଉ ଗୋଟିଏ ପ୍ରମାଣ କ'ଣ ନା, ସାବିତ୍ରୀ ଯେତେବେଳେ ଜଙ୍ଗଲରେ ତାଙ୍କ ସ୍ୱାମୀଙ୍କ ପାଇଁ ଯମରାଜାଙ୍କୁ ସ୍ତୁତି ବା ପ୍ରାର୍ଥନା କରୁଥିଲେ, ସେଇ ସମୟରେ ସେ ଯେଉଁ ପୂଜାଟା କରୁଥିଲେ ଜଙ୍ଗଲରେ, ଜଙ୍ଗଲରେ ଫଳ ମୂଳ ଫୁଲ କିଛି ଆଣିକି ପୂଜା କରୁଥିଲେ। ତା ସାଙ୍ଗରେ ରୁଞ୍ଜ ଗୁଞ୍ଜ ଯେଉଁ ମାଳି ଥିଲା ଜଙ୍ଗଲରେ, ସେ ମାଳି ଯେଉଁ ଗୁଞ୍ଜ ରୁଞ୍ଜର କଳା ମାଳି, ରୁଞ୍ଜର କଳା ମାଳି ବି ଅଛି, ସେ କଳା ମାଳିକି ଆଣି ସାବିତ୍ରୀ ଗୁନ୍ଥିକି ତା ଭିତରେ ଗୋଟେ ମାଳଟିଏ ମଧ୍ୟ କରିଥିଲେ, ଯେଉଁ ମାଳଟିକୁ ଯମରାଜା ଭାରି ଭଲ ପାଇଲେ, କାହିଁକିନା କଳା ରଙ୍ଗର ରୁଞ୍ଜ ମାଳି ବୋଲି। ଏଇ ହିସାବରେ ମଧ୍ୟ ରୁଞ୍ଜମାଳି ଦିଆଯାଏ। ଯେହେତୁ ସାବିତ୍ରୀ ରୁଞ୍ଜମାଳି ଗୁନ୍ଥିଥିଲେ, ଏଇ ହିସାବରେ ମଧ୍ୟ ମାଳି ଦିଆଯାଏ। ଗଲା ଆଉ ଗୋଟିଏ କାରଣ ତାର। ବିଶେଷ ଭାବରେ ଆମେ ଯେତେବେଳେ ଛୋଟ ଛୁଆମାନଙ୍କୁ, ଆମେ ଯେତେବେଳେ ତାଙ୍କ ମା ମାନେ ପାଉଡର ଫାଉଡର ମାରିଦିଅନ୍ତି ଛୋଟ ଛୁଆଙ୍କୁ, ତାଙ୍କ ଦେଖିବ କୋଉଠି ଗୋଟେ ଟିକେ କଳା ରଙ୍ଗ ଟିକେ ଲଗେଇଦେବେ ମୁହଁରେ ଟିକେ, ନଜର ପଡ଼ିଯିବ। ନଜର ପଡ଼ିଯିବ ବୋଲି କଳା ରଙ୍ଗ ଟିକେ ଲଗେଇ ଦିଅନ୍ତି। ତେଣୁ କଳାଟା ବିଶେଷ ଭାବରେ ଦୃଷ୍ଟିଆ କାଟେ ବା ନଜର କାଟେ ବୋଲି ଆମେ ଜାଣିଛନ୍ତି ଏଟା ଆଗରୁ। ତେଣୁ କଳା ମାଳିର ଅର୍ଥ ଯେ ଆମ ସ୍ୱାମୀଙ୍କ ଉପରେ କାହାର ଦୃଷ୍ଟି ନ ପଡ଼ୁ, ଅଶୁଭ ଦୃଷ୍ଟି ନ ପଡ଼ୁ ମୋ ସ୍ୱାମୀଙ୍କ ଉପରେ, ଭଗବାନଙ୍କର ଶୁଭ ଦୃଷ୍ଟି ମୋ ସ୍ୱାମୀଙ୍କ ଉପରେ ପଡ଼ୁ, ଏଥିପାଇଁ ମଧ୍ୟ କଳାମାଳି ବ୍ୟବହାର କରାଯାଏ। ଏବଂ କଳାମାଳିଟି ପୂଜା କରିବା ବି ଉଚିତ ଆଜ୍ଞା, କାରଣ ସେଦିନ ରହୁଛି ଅମାବାସ୍ୟା। ଅମାବାସ୍ୟାର ଅର୍ଥ ହେଉଛି କଳା। ତେଣୁକରି ଯେହେତୁ ଅମାବାସ୍ୟା ସେଦିନ, ସାବିତ୍ରୀ ଅମାବାସ୍ୟା, ଅମାବାସ୍ୟାର ରଙ୍ଗ ହେଉଛି କଳା, ତେଣୁକରି କଳା ମାଳିକି ସେଦିନ ପୂଜା କରିବା ଉଚିତ ନିୟମ ଦୃଷ୍ଟିରୁ। ସାବିତ୍ରୀ ବ୍ରତ ଯେଉଁ ଚାଲିଛି ବର୍ତ୍ତମାନ, ଯେମିତି ସାବିତ୍ରୀ ବ୍ରତର ରୂପର ନେଇଛି, ସାବିତ୍ରୀ ବ୍ରତରେ ଗଣ୍ଠି ବି ପଡ଼େ। ହଁ, ଗଣ୍ଠି। ଜାଣିଛନ୍ତି, ବିଭିନ୍ନ ପ୍ରକାର ଗଣ୍ଠି। ଗଣ୍ଠି ପଡ଼େ। ବଢ଼ିଆ କଥାଟେ ପଚାରିଛନ୍ତି ଆପଣ। ଯେଉଁ ସାବିତ୍ରୀ ବ୍ରତରେ ମା ମାନେ ଯେଉଁ ଗଣ୍ଠି ପକାଉଛନ୍ତି, କିଏ 7ଟି ଗଣ୍ଠି ପକାଉଛନ୍ତି, କିଏ 10ଟି ଗଣ୍ଠି ପକାଉଛନ୍ତି, କିଏ 14ଟି ଗଣ୍ଠି ମଧ୍ୟ ପକାଉଛନ୍ତି। ଆପଣ ଦେଖିଥିବେ ଏ କଥା। 7 ଗଣ୍ଠି ପଡ଼େ। 10 ଗଣ୍ଠିଟା କାହିଁକି ଆଣିଛନ୍ତି ନା, ଲକ୍ଷ୍ମୀଙ୍କର ସୁଦଶା ବ୍ରତରେ 10 ଗଣ୍ଠି ପଡ଼ିବା କଥା। ଆମର ଜଣେ ବଡ଼ ପଣ୍ଡିତ ଅଛନ୍ତି, ପ୍ରଶାନ୍ତ କୁମାର ପଣ୍ଡା, ମଛାଳ ତାଙ୍କ ଘର, ପ୍ରଶାନ୍ତ ପଣ୍ଡା। ତାଙ୍କୁ ମୁଁ ପଚାରିଲି, ମୁଁ କହିଲି ଆଚ୍ଛା ପ୍ରଶାନ୍ତ ବାବୁ, ମୋତେ ଟିକେ କହିବେ ଯେଉଁ ସାବିତ୍ରୀ ବ୍ରତରେ ଗଣ୍ଠି ଆପଣମାନେ ପକାନ୍ତି ନା, ହଁ, ଯେ କେତୋଟି ଗଣ୍ଠି ପକାଇବା ବିଧି ଅଛି? ମୋତେ ପ୍ରଶାନ୍ତ ପଣ୍ଡା କହିଲେ ଯେ ସାବିତ୍ରୀ ବ୍ରତରେ ଗୋଟିଏ ଗଣ୍ଠି ପଡ଼ିବ, ପୋଥିରେ ଲେଖା ହେଇଛି। ବୋଲି ଗୋଟିଏ ଗଣ୍ଠି କାହିଁକି ନା, ଯେଉଁ ଗୋଟିଏ ଗଣ୍ଠି ପଡ଼ିବ କେବଳ ନିଜ ସ୍ୱାମୀଙ୍କ ନାଁରେ ଗୋଟିଏ ଗଣ୍ଠି ସ୍ତ୍ରୀ ପକାଇବ ସେଦିନ, ଏଇଟା ତା ନିୟମ। କେବଳ ଗୋଟିଏ ଗଣ୍ଠି ପଡ଼ିବ ସାବିତ୍ରୀ ବ୍ରତରେ। କିନ୍ତୁ ମୂଳ ତତ୍ତ୍ୱ ହେଲା ଏଇଆ। ମୂଳ ତତ୍ତ୍ୱ ହେଲା ଗୋଟିଏ ଗଣ୍ଠି ପଡ଼ିବ ସ୍ୱାମୀଙ୍କ ନାଁରେ। କାହିଁକିନା ମୁଁ ସାବିତ୍ରୀ, ମୋ ସ୍ୱାମୀଙ୍କ ନାଁରେ ଗୋଟିଏ ଗଣ୍ଠି ସତ୍ୟବାନଙ୍କ ନାଁରେ ପକେଇବି, ମୁଁ ତାକୁ ହାତରେ ପିନ୍ଧିବି। ସାବିତ୍ରୀ ଖାଲି ବ୍ରତ କରିଦେଲେ କ'ଣ ସାବିତ୍ରୀ ହେଇଯିବ ସାର୍? ଯଦି ମନ ଭିତରେ ସ୍ୱାମୀଙ୍କ ପ୍ରତି ଭଲ ପାଇବା, ସ୍ନେହ, ସମ୍ମାନ, ଶ୍ରଦ୍ଧା ଏସବୁ ଥିବ, ଏବଂ ଆମେ ବୁଝିବା ଦରକାର ସେଦିନ ସାବିତ୍ରୀ ବ୍ରତ ସେଦିନ ମା ମାନେ କାହିଁକି ପାଳନ କରୁଛନ୍ତି ନା, ଏଇଥିପାଇଁ ସାବିତ୍ରୀ ବୋଲି ଜଣେ ମହାସତୀ ଥିଲେ, ଯିଏକି ତାଙ୍କ ସ୍ୱାମୀଙ୍କୁ ଯମଙ୍କ ପାଖରୁ ଫେରେଇ ଆଣିଥିଲେ। ଏଇ ତ ଏତିକି ତ କଥା। ଏଇଥିପାଇଁ ତ ଆମେ ବ୍ରତ କରୁଛନ୍ତି। ଠିକ ଅଛି, ଆମେ ଚାହିଁବା ଆମ ସ୍ୱାମୀମାନେ ସୁସ୍ଥରେ ରହନ୍ତୁ, ନିରୋଗୀ ରହନ୍ତୁ, ଭଲରେ ରହନ୍ତୁ ଏବଂ ଆମ ଦାମ୍ପତ୍ୟ ଜୀବନ ସୁଖମୟ ହଉ। ଏଇଥିପାଇଁ ଆମେ ସାବିତ୍ରୀ ବ୍ରତ କରିବା। ଏଇ ତ ଗୋଟିଏ କଥା। ଯଦି ସେଇ କଥାଟା ଆମେ ଯଦି ପ୍ରତ୍ୟେକ ଦିନ ପାଳନ କରନ୍ତେ, ପ୍ରତ୍ୟେକ ଦିନ, ଆଉ ହଁ, ଖାଲି ସାବିତ୍ରୀ ମାନେ ଯେ ବ୍ରତ କରିବେ ତା ନୁହଁ। ମୋତେ ଏତିକି କହନ୍ତୁ ଆପଣ, ସତ୍ୟବାନଙ୍କ ପ୍ରାଣ ଫେରେଇ ଆଣିଲେ ସାବିତ୍ରୀ, ତାହେଲେ ସତ୍ୟବାନ ତ ସାବିତ୍ରୀଙ୍କ ପାଖରେ କୃତଜ୍ଞ ରହିବେ ନା? ଏଁ, ଏମିତିଆ ସ୍ତ୍ରୀଟିଏ ମୋତେ ବଞ୍ଚେଇ ଦେଲା, ମୋ ପ୍ରାଣ ଫେରେଇ ଆଣିଲା। ସେଦିନ ସ୍ତ୍ରୀମାନେ ସ୍ୱାମୀକି ପୂଜା କରନ୍ତି, ସ୍ୱାମୀମାନେ କାହିଁକି ସ୍ତ୍ରୀଙ୍କୁ ସମ୍ମାନ ସେଦିନ ଦେଖେଇବେନି? ସେଦିନ ନୁହଁ, ସବୁଦିନ ପାଇଁ। ମୁଁ ସେଦିନ କଥା ବି କହୁନି। ସତ୍ୟବାନ ଯେଉଁମାନେ ସ୍ୱାମୀମାନେ ଅଛନ୍ତି, ତାଙ୍କ ସ୍ତ୍ରୀମାନଙ୍କୁ ସେମାନେ ସେତିକି ମର୍ଯ୍ୟାଦା ଦେବା ଦରକାର, ସେତିକି ସମ୍ମାନ ଦେଖେଇବା ଦରକାର, ସେତିକି ଭଲ ପାଇବା ଦରକାର। ଖାଲି ସ୍ତ୍ରୀମାନେ ସ୍ୱାମୀମାନଙ୍କୁ ଭଲ ପାଇବେ, ପୂଜା କରିବେ, ଏଟା ଏକତରଫା ହଉନି କି ସାର୍? ତେଣୁକରି ମୋ କହିବାର ଅର୍ଥ, ଦାମ୍ପତ୍ୟ ଜୀବନ କାହାକୁ କୁହାଯାଏ? ଦୁଇ ପଟର। ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର। ଆପଣ ଆମକୁ ପଢେଇଛନ୍ତି ଏ କଥା ଛୁଆଦିନେ। ଯଦି ସ୍ୱାମୀ ସ୍ତ୍ରୀକୁ ଭଲ ପାଉଥିବ, ସ୍ତ୍ରୀ ସ୍ୱାମୀକୁ ଭଲ ପାଉଥିବ, ଉଭୟଙ୍କ ପ୍ରତି ଉଭୟଙ୍କର ସମ୍ମାନ ଜ୍ଞାନ ଥିବ, ଉଭୟଙ୍କ ପ୍ରତି ଉଭୟଙ୍କର ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ବ୍ୟବହାର ଥିବ, ଉଭୟ ଉଭୟଙ୍କୁ ଶ୍ରଦ୍ଧା କରୁଥିବେ, ହୃଦୟରୁ ଭଲ ପାଉଥିବେ, ସାର୍ ମୁଁ ସତ କହିବି, ସେ ଘରେ ନା ପ୍ରତ୍ୟେକ ଦିନ ସାବିତ୍ରୀ ବ୍ରତ ହେଉଛି ବୋଲି ଆମେ ଜାଣିବା। ପ୍ରତ୍ୟେକ ଦିନ ସାବିତ୍ରୀ ବ୍ରତ। ଆଉ ସେ ମା ସେ ସତରେ ସ୍ୱୟଂ ସାବିତ୍ରୀ। ଆଉ ସେ ସ୍ୱାମୀ ଯିଏ ସ୍ତ୍ରୀକୁ ସମ୍ମାନ ଜଣାଏ, ସ୍ତ୍ରୀକୁ ମର୍ଯ୍ୟାଦା ଦିଏ, ସେ ସ୍ୱାମୀକୁ ହିଁ ମୁଁ କହିବି ସିଏ ବାସ୍ତବ ସତ୍ୟବାନ। ଯଦି ମୋ ସ୍ତ୍ରୀ ମୋ ପାଇଁ ଏତିକି ତ୍ୟାଗ କରୁଛି, ମୋର ତାଙ୍କ ପାଇଁ କିଛି ତ୍ୟାଗ କରିବାର ଅଛି ନା? ନିଶ୍ଚିତ। ମୋ ମୋ ସ୍ତ୍ରୀ ଆଜି ଦିନମାନ ମୋ ପାଇଁ ଉପବାସରେ ରହିଲା, ମୋ ପାଇଁ ବ୍ରତ କରୁଛି, ମୋ ପାଇଁ ଠାକୁରଙ୍କ ପାଖରେ ଧାରଣାରେ ପଡ଼ିଛି, ମୋ ପାଇଁ ଠାକୁରଙ୍କୁ ପୂଜା କରୁଛି, ମୋ ପାଇଁ ଠାକୁରଙ୍କୁ ଉପାସନା କରୁଛି, ମୋର କର୍ତ୍ତବ୍ୟ କ'ଣ? ମୁଁ ସ୍ତ୍ରୀକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବି, ଅସହଯୋଗ କେବେ କରିବିନି। ସ୍ତ୍ରୀ ମୋତେ ଆଜି ସମ୍ମାନ ଦେଖାଉଛି, ମୁଁ ସବୁଦିନ ସ୍ତ୍ରୀକୁ ତା ମର୍ଯ୍ୟାଦାରେ ତାକୁ ରଖିବି, ତା ମର୍ଯ୍ୟାଦାରେ ତାକୁ ତଳକୁ କରିବିନି। ଯଦି ଉଭୟଙ୍କର ଚିନ୍ତାଧାରା ଏମିତି ହେବ, ସାବିତ୍ରୀ ବ୍ରତ ଭଳି ବ୍ରତ ଓଡ଼ିଶାରେ କ'ଣ, ଭାରତରେ ବି ବିରଳ ହେଇଯିବ।